ଜୀବନରେ ଏପରି ଭୁଲ କେବେ କରନ୍ତୁ ନାହିଁ। ତୁମେ ଥିବା ପର୍ଯ୍ୟନ୍ତ ଘରର ଦାୟିତ୍ୱ ତୁମ ପିଲାମାନଙ୍କୁ ଦିଅନ୍ତୁ ନାହିଁ। ତୁମେ ଥିବା ପର୍ଯ୍ୟନ୍ତ ତୁମର ସମ୍ପତ୍ତି ତୁମର ପିଲାମାନଙ୍କ ନାମରେ କରନ୍ତୁ ନାହିଁ। ତୁମେ ଥିବା ପର୍ଯ୍ୟନ୍ତ ତୁମର ଜୀବନ ସାରାର ରୋଜଗାର ବିଷୟରେ ପିଲାମାନଙ୍କୁ କୁହନ୍ତୁ ନାହିଁ। ତୁମ ରୋଜଗାରର କିଛି ଅଂଶ ଏପରି ରଖନ୍ତୁ, ଯେମିତି ପ୍ରାପ୍ତ ବୟସରେ କାହାରିକୁ ଟଙ୍କା ପଇସା ପାଇଁ ହାତ ପତେଇବାକୁ ପଡ଼ିବ ନାହିଁ। କ'ଣ ସାଙ୍ଗମାନେ, ଠିକ୍ ତ? ସୁନ୍ଦର କଥାଟିଏ। ଗୋଟିଏ ହାତୀ ରାସ୍ତାରେ ଚାଲୁଥିଲା। ତା ସାମ୍ନାରୁ ଗୋଟିଏ ଘୁଷୁରୀ ଆସୁଥିଲା। ହାତୀଟି ଘୁଷୁରୀକୁ ଦେଖି ତା ରାସ୍ତା ବଦଳାଇ ଦେଲା। ଘୁଷୁରୀ ଏହା ଦେଖି ବହୁତ ଖୁସି ହୋଇଯାଇ ତାର ସବୁ ସାଙ୍ଗସାଥିମାନଙ୍କୁ କହିଲା, "ହାତୀ ମୋତେ ଡରେ, ସିଏ ମୋତେ ଦେଖି ରାସ୍ତା ବଦଳାଇ ଦେଲା।" ଏମିତି ପୁରା ଜଙ୍ଗଲରେ ଚର୍ଚ୍ଚା ହେଲା। ଅନ୍ୟ ହାତୀମାନେ ବି ଏଇ କଥା ଶୁଣି ସେଇ ହାତୀକୁ ଆସି ପଚାରିଲେ, "ତୁ କ'ଣ ଘୁଷୁରୀକୁ ଡରୁ?" ସିଏ କହିଲା, "ସେଇ ଘୁଷୁରୀଟି ପୁରା କେଚେରା ଅଳିଆ ହୋଇ ଆସୁଥିଲା ତ, ମୁଁ କ'ଣ ପାଇଁ କାହା ସହ ଲାଗିବି? ମୁଁ ଯଦି ସେଇ ରାସ୍ତାରେ ଆସିଥାନ୍ତି, ମୋ ଦେହରେ ବି ଅଳିଆ ଲାଗିବାର ସମ୍ଭାବନା ଥିଲା। ସେଥିପାଇଁ ମୁଁ ମୋ ରାସ୍ତା ବଦଳାଇଦେଲି।" ଠିକ୍ ସେମିତି ମଣିଷର ଜୀବନ ରାସ୍ତାରେ ବି ଏମିତି ମଣିଷ ସାମ୍ନାରେ ମିଳନ୍ତି, କିନ୍ତୁ ତାଙ୍କ ସହ ମୁହଁ ନ ଦେଇ, ତାଙ୍କ ସହ ଯୁକ୍ତିତର୍କ ନ କରି ରାସ୍ତା ବଦଳାଇ ଦେବା ବୁଦ୍ଧିମାନର କାମ। ନହେଲେ ତୁମର ଦୋଷ ନଥାଇ ମଧ୍ୟ ତୁମ ଦେହରେ ଅଳିଆ ଲାଗିଯିବ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କ ମତାମତ ଲେଖିବା ପାଇଁ ଅନୁରୋଧ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରିବେ। ସାଙ୍ଗମାନେ, ପ୍ରକୃତରେ ଭଗବାନ କିଏ ଆପଣ ଜାଣିଛନ୍ତି କି? ଭଗବାନ ହେଉଛନ୍ତି ସିଏ, ଯିଏ ଆମେ ଜନ୍ମ ହେବା ପର୍ଯ୍ୟନ୍ତ ସବୁ କଷ୍ଟ ସହି ପେଟରେ ଆମକୁ ଧରି ରଖିଥାଏ। ସିଏ ହେଉଛି ମା। ଆଉ ଆମେ ଜନ୍ମ ହେବା ପରଠୁ ବଡ଼ ହେବା ପର୍ଯ୍ୟନ୍ତ ସବୁ କଷ୍ଟ ଯିଏ ସହିଥାନ୍ତି, ସିଏ ହେଉଛନ୍ତି ବାପା। ଏହି ଦୁଇ ଜଣ ହେଉଛନ୍ତି ପ୍ରକୃତରେ ଭଗବାନ। କ'ଣ ଠିକ୍ ତ? କଥା ମୋର, ବିଚାର ଆପଣମାନଙ୍କର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରିବେ। ଆଉ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ଆପଣଙ୍କର ମୂଲ୍ୟବାନ ମତାମତ ଜଣାଇବା ପାଇଁ ଅନୁରୋଧ।